ନମସ୍କାର ଦର୍ଶକ ବନ୍ଧୁ। 2020ରୁ 21 ଶିକ୍ଷାବର୍ଷ ଲାଗି ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ସିଲାବସ୍ 30% କମାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ହ୍ରାସ କରାଯିବ। ଏହି ମଧ୍ୟରେ ସିବିଏସ୍ଇ ମଧ୍ୟ ନିଜର 30% ସିଲାବସ୍ କମାଇଥିବା ବେଳେ ଆଇସିଏସ୍ଇ ମଧ୍ୟ 25% ସିଲାବସ୍କୁ ହ୍ରାସ କରିସାରିଛି। ତ ତାହାକୁ ଆଧାର କରିକି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମଧ୍ୟ ସମସ୍ତ 12ଟି ଶ୍ରେଣୀର ପାଠ୍ୟକ୍ରମକୁ ହ୍ରାସ କରିବା ପାଇଁ ସ୍ଥିର କରିଛି। ସ୍କୁଲ କେବେ ଖୋଲିବ, ସେମିତି କିଛି ସ୍ଥିର କରାଯାଇ ନାହିଁ। ତଥାପି ଆସନ୍ତା 7 ମାସର ପାଠପଢ଼ାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏକ ନୂତନ ସିଲାବସ୍ ପ୍ରସ୍ତୁତ କରାଯାଇଛି ଏବଂ ଏହା ଆସନ୍ତା ଏକ ସପ୍ତାହ ମଧ୍ୟରେ ପ୍ରକାଶ ପାଇବ ବୋଲି ସୂଚନା ମିଳିସାରିଛି। ଏକ ସୂଚନା ଅନୁଯାୟୀ, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ହ୍ରାସ କରିବାକୁ ତିନୋଟି ବୋର୍ଡ଼କୁ ଦାୟିତ୍ୱ ଦିଆଯାଇଥିଲା। ମାଧ୍ୟମିକ ଶିକ୍ଷା ପରିଷଦକୁ ନବମ ଏବଂ ଦଶମ ଶ୍ରେଣୀ ସିଲାବସ୍, ଠିକ୍ ସେହିଭଳି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏସ୍ସିଇଆର୍ଟିକୁ ଦାୟିତ୍ୱ ଦିଆଯାଇଛି ଏବଂ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଦାୟିତ୍ୱ ଦିଆଯାଇଥିଲା। ସମସ୍ତ ତିନୋଟି ଯାକ ବୋର୍ଡ଼ର ବିଶେଷଜ୍ଞ ଟିମ୍ ମଧ୍ୟ ଏହି ମଧ୍ୟରେ ସିଲାବସ୍କୁ ହ୍ରାସ କରିକି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ତାଙ୍କର ନୂତନ ସିଲାବସ୍ଟି ହସ୍ତାନ୍ତର କରିସାରିଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ନିର୍ଦ୍ଦେଶ କ୍ରମେ ବିଭାଗୀୟ ସଚିବ ସତ୍ୟବ୍ରତ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସଂକ୍ଷିପ୍ତ ସିଲାବସ୍ର ମଧ୍ୟ ତର୍ଜମା କରାଯାଇଛି। ଗତ ସପ୍ତାହକ ମଧ୍ୟରେ ଗଣଶିକ୍ଷା ବିଭାଗ ଅଧିକାରୀଙ୍କ ଚାରୋଟି ବୈଠକ ବସି ଲଗାତାର ଭାବେ ଏହାକୁ ଅନୁଧ୍ୟାନ ମଧ୍ୟ କରାଯାଇଥିଲା। ସିଲାବସ୍ ହ୍ରାସ ପରେ ସିବିଏସ୍ଇରେ ଯେଉଁଭଳି ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ଓଡ଼ିଆ ମିଡ଼ିୟମରେ ଯେପରି ସେମିତି ନ ହୁଏ, ସେଥିମଧ୍ୟ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଭାଗର ସ୍ୱତନ୍ତ୍ର ବିଶେଷଜ୍ଞ କମିଟି ମଧ୍ୟ ପ୍ରତି ଶ୍ରେଣୀର ସମସ୍ତ ବହିର ବିଷୟକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ଲାଗି କମ୍ ଗୁରୁତ୍ୱ ବହନ କରୁଥିବା ବିଷୟଗୁଡ଼ିକୁ ବାହାର କରିଦିଆଯାଇଛି ଏବଂ ସେପ୍ଟେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଶିକ୍ଷାବର୍ଷକୁ ଆଖିରେ ରଖି ଏକ ସିଲାବସ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯଦି ସେପ୍ଟେମ୍ବର ମାସରେ ସ୍କୁଲ ଖୋଲିବା ସମ୍ଭବ ନ ହୁଏ, ତେବେ ଅକ୍ଟୋବରରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ମଧ୍ୟ ଶିକ୍ଷାବର୍ଷ କରାଯିବାର ଯୋଜନା କରାଯାଇଛି। ତ ଅନ୍ୟପକ୍ଷରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ସିଲାବସ୍କୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ସେପ୍ଟେମ୍ବରରେ ଦଶମ ଶ୍ରେଣୀ ଓ ଛାତ୍ରଛାତ୍ରୀ ମାନଙ୍କର ପାଠପଢ଼ା ଆରମ୍ଭ କରିବାକୁ ମଧ୍ୟ ବିଭାଗ ଯୋଜନା କରିଛି। ତେବେ ସବୁକିଛି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଉପରେ ନିହାତି ଭାବେ ନିର୍ଭର କରୁଛି। ତ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ମିଳିସାରିବା ପରେ ତ ସମସ୍ତ ଷ୍ଟେଟ୍ରେ ମଧ୍ୟ ସ୍କୁଲ ମଧ୍ୟ ଖୋଲାଯିବ। ଅଗଷ୍ଟ 31 ତାରିଖ ଯାଏ ସ୍କୁଲ ଏବେ ଛୁଟି ରହିଛି। ତେଣୁ ସେପ୍ଟେମ୍ବର ମାସ ଲାଗି ଅଗଷ୍ଟ 30 କିମ୍ବା 31 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ନୂଆ ଗାଇଡ଼ଲାଇନ୍ ଜାରି କରିବ। ଯଦି ସ୍କୁଲ ଖୋଲିବାକୁ ଅନୁମତି ମିଳେ, ତେବେ ରାଜ୍ୟ ସରକାର ମଧ୍ୟ ଏଥିପାଇଁ ପ୍ରସ୍ତୁତ ରହିଛନ୍ତି। ଅଧିକାଂଶ ବିଦ୍ୟାଳୟରୁ ସଙ୍ଗରୋଧ କେନ୍ଦ୍ର ହଟାଇ ଦିଆଯାଇ ମଧ୍ୟ ବିଶୋଧନ କରାସରିଛି। ବାକି ଯାହା ବି ରହିଛି ଅନ୍ୟ ସ୍କୁଲଗୁଡ଼ିକ, ତାହା ଆସନ୍ତା 15 ଦିନ ମଧ୍ୟରେ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ହଟାଇକି ବିଶୋଧନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏଥିମଧ୍ୟରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ 2020ରୁ 21 ଶିକ୍ଷାବର୍ଷ ପାଇଁ ସିଲାବସ୍ କମାଇବାକୁ ଏକ ପ୍ରକାର ଚୂଡ଼ାନ୍ତ ମଧ୍ୟ ସରିସାରିଛି ଏବଂ ବିଶେଷଜ୍ଞ କମିଟି ବି ଏହା ଉପରେ ଅନୁଧ୍ୟାନ କରୁଛନ୍ତି। ଆସନ୍ତା ସପ୍ତାହକ ମଧ୍ୟରେ ସଂକ୍ଷିପ୍ତ ସିଲାବସ୍ ପ୍ରସ୍ତୁତ ହୋଇକି ପ୍ରକାଶିତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି। ସେପ୍ଟେମ୍ବର ମାସ ଲାଗି କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଉପରେ ନିର୍ଭର କରାଯାଇଛି। ଦେଖିବା କ'ଣ ହେଉଛି। ତ ଆପଣମାନଙ୍କର ଏଥିରେ ମନ୍ତବ୍ୟ କ'ଣ ଯେ ସେପ୍ଟେମ୍ବର ମାସ ସୁଦ୍ଧା ସ୍କୁଲ ଖୋଲିପାରିବ କି ନାହିଁ? ତ ନିହାତି ଭାବେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। Thank you.